ମାସିକ ଋତୁସ୍ରାବ 10-16 ବର୍ଷ ବୟସ ମଧ୍ୟରେ ଆରମ୍ଭ ହୋଇଥାଏ। ଏହି ବୟସରେ ପିଲାଙ୍କଠାରେ ଦେଖାଯାଏ ଶାରୀରିକ ପରିବର୍ତ୍ତନ। ପୂର୍ବରୁ ଏହି ବାବଦରେ ଶିକ୍ଷା ଓ ସୂଚନା ନଥିବାରୁ ଅନେକ ପିଲା ଏହାକୁ ନେଇ ଭୟ କରନ୍ତି, ଲାଜ କରନ୍ତି ଓ ନିଜକୁ ନିଜେ ହୀନ ମାନ୍ୟତାର ଶିକାର ହୁଅନ୍ତି। କିଏ ଏହାକୁ ରୋଗ ଭାବେ ତ ଆଉ କିଏ ଏହାକୁ ଲୁଚାଇ ରଖିବାର ପ୍ରୟାସ କରେ। ଏଥିପାଇଁ ପିତାମାତା ଓ ପରିବାର ବିଜ୍ଞାନସମ୍ମତ ଅଭ୍ୟାସ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ବଦଳରେ ଏହାକୁ ନେଇ ନୀରବ ରୁହନ୍ତି। ନୀରବତା କ'ଣ ଦୂର କରିପାରିବ ପିରିୟଡ଼ ବେଳର କୁଅଭ୍ୟାସ? କାହିଁକି ଏହାର ଭଲ ଅଭ୍ୟାସକୁ ନେଇ ହୋଇପାରିବନି କଥାବାର୍ତ୍ତା? ପିତାଙ୍କ ନିକଟରେ ଏକାକୀ ରହୁଥିବା ଝିଅଟିଏ ପ୍ରଥମ ଋତୁସ୍ରାବ ବେଳେ ଅଡ଼ୁଆରେ ପଡ଼େ। ନା ସେ ପିତାଙ୍କୁ କହିପାରେ, ନା ପିତା ତାକୁ ବୁଝାଇବାରେ ସହଜ ମନେ କରନ୍ତି। ରକ୍ଷଣଶୀଳ ପରିବାରରେ ପ୍ରଥମେ ଋତୁସ୍ରାବକୁ ସାମ୍ନା କରୁଥିବା ଝିଅଙ୍କର ଏଭଳି ଅନେକ କଷ୍ଟ। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ ପିରିୟଡ଼କୁ ନେଇ ପ୍ରଚଳିତ କୁପ୍ରଥା ନାରୀକୁ ହୀନମାନ୍ୟତାର ଫାଶରେ ପକାଏ। ଜଣେ ଚାଇନିଜ୍ ମା ନିଜ ଝିଅକୁ ଋତୁସ୍ରାବ ସମୟରେ ଅନେକ ଖାଦ୍ୟ ଖାଇବାକୁ ବାରଣ କରିଥାଏ। ଭାରତର ମାଆମାନେ ଋତୁବତୀ ଝିଅକୁ ଅନ୍ୟମାନଙ୍କ ସହିତ ମିଳାମିଶା କରିବାକୁ ଦେଇନଥାନ୍ତି। ନେପାଳୀ ମାଆମାନେ ମଧ୍ୟ ଝିଅକୁ ଅଛୁଆଁ ଭାବନ୍ତି। ଘର ବାହାରେ ଅଲଗା ରହିବାର ବ୍ୟବସ୍ଥା ଏବେ ବି ଅନେକ ଜାଗାରେ ରହିଛି। କେନିଆ, ୟୁକେ, ଆମେରିକା, ନେପାଳ ସବୁଠି ପିରିୟଡ଼କୁ ଲଜ୍ଜାକର ବିଷୟ ଭାବେ ଗ୍ରହଣ କରିଛି ସମାଜ। ଏହା ଅନେକ ଜାଗାରେ ବଦଳିଛି, କିନ୍ତୁ ସବୁଠି ସମାନ ଭାବେ ଦେଖିବାକୁ ମିଳୁନି ଭଲ ଅଭ୍ୟାସ। ଅଳ୍ପ କେତେକ ପିତାମାତା ଋତୁସ୍ରାବ ପୂର୍ବରୁ ନିଜ ପିଲାଙ୍କୁ ଦେଇଥାନ୍ତି ଶିକ୍ଷା ଆଉ ସଚେତନତା, କିନ୍ତୁ ଅନେକ ପିଲା ଏଭଳି କିଛି ସହାୟତା ପାଇନଥାନ୍ତି। ପ୍ରଥମ ଋତୁସ୍ରାବ ପୂର୍ବରୁ ଏହା ବାବଦରେ ସୂଚନା ଦେବା ଜରୁରୀ ଅଟେ, ଫଳରେ ସେମାନେ ପ୍ରତି ମାସରେ ଏକ ସୁସ୍ଥ ଏବଂ ଖୁସିର ସମୟ ଅନୁଭବ କରିପାରିବେ। କିନ୍ତୁ ଅନେକ ପିତାମାତା ସେମାନଙ୍କ ପିଲାଙ୍କୁ ପୂର୍ବରୁ ଶିକ୍ଷା ଏବଂ ସୂଚନା ଦେବାକୁ ସଙ୍କୋଚ କରିଥାନ୍ତି। ସେମାନେ ତାଙ୍କର ପ୍ରଥମ ନାପକିନ୍ ବ୍ୟବହାର କରିବା ପୂର୍ବରୁ ଏହା ବାବଦରେ ସମ୍ପୂର୍ଣ୍ଣ ଅନ୍ଧକାରରେ ରହିଥାନ୍ତି। ପିଲାଦିନରୁ ପିରିୟଡ଼ ବିଷୟରେ କଥାବାର୍ତ୍ତା କରିବା, ସେମାନଙ୍କୁ ପ୍ରସ୍ତୁତ ରଖିବା ଗୁରୁତ୍ୱପୂର୍ଣ୍ଣ। ଆମକୁ ମନେ ରଖିବାକୁ ହେବ ଯେ ସେମାନେ ଛୋଟ ପିଲା। ସେମାନଙ୍କ ଶରୀରରେ ହେଉଥିବା ପରିବର୍ତ୍ତନରେ ହୁଏତ ସେମାନେ ଡରିଯାଇଥିବେ। ସେମାନଙ୍କ ସହିତ ପର୍ଯ୍ୟାୟକ୍ରମେ ବାର୍ତ୍ତାଳାପ ଆରମ୍ଭ କରାଯାଇପାରେ। କେଶ, ନଖ, ସ୍ୱରରେ ହେଉଥିବା ପରିବର୍ତ୍ତନରୁ କଥାବାର୍ତ୍ତା ଆରମ୍ଭ କରନ୍ତୁ। ମାସିକ ଋତୁସ୍ରାବ ନିର୍ଦ୍ଦିଷ୍ଟ ଏକ ବୟସରେ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ବାରମ୍ବାର କୁହନ୍ତୁ। ଆତ୍ମବିଶ୍ୱାସ ସୃଷ୍ଟି କରନ୍ତୁ, ଏହା ଜଣେ ସୁସ୍ଥ ନାରୀର ସୂଚକ। ଏହା ହେଲେ ଜଣେ ନାରୀ ମା ହୋଇପାରିବ। କିନ୍ତୁ ଏଥିପାଇଁ ପ୍ରତି ମାସରେ 2-6 ଦିନ ଯାଏଁ ତାକୁ ଉପଯୁକ୍ତ ଯତ୍ନ ନେଇ ନିଜ ପ୍ରତି ବିଶେଷ ଦାୟିତ୍ୱ ନେବାକୁ ହେବ। ଋତୁସ୍ରାବର ସଠିକ୍ ପରିଚାଳନା ହୋଇପାରିଲେ ସୁରକ୍ଷିତ ରହିବେ ମା ଆଉ ଦେଶ ପାଇଁ ଭାବି ନାଗରିକ।